ପଠାଇଛ ମୋତେ ହେ ପ୍ରଭୁ ଜଗତେ, ଏକଥା ଥାଉ ମୋ ମନରେ। ତୁମ୍ଭରି ଆଦେଶ ପାଳିବି ବିଶେଷ, ତୁମ୍ଭ ଦତ୍ତ ବୁଦ୍ଧି ବଳରେ। ପ୍ରଭୁ ହେ ଏତିକି ମୋହର କାମନା, ଘଟୁବା ଅନିଷ୍ଟ ପାଏ ନାନା କଷ୍ଟ, କର୍ତ୍ତବ୍ୟ ନହେବି ବିମନା। ପ୍ରଭୁ ହେ ଏତିକି ମୋହର କାମନା। ଓଡ଼ିଆର କବିତା କବିଙ୍କର ଭାବଧାରାରୁ ସ୍ପଷ୍ଟ ଅନୁମେୟ ଯେ ସହନଶୀଳତା ହେଉଛି ଏ ସଂସାରର ସବୁଠାରୁ ବଡ଼ ଶକ୍ତି। ସହନଶୀଳତାର କଥା ଯଦି ଆମ ମନକୁ ଆସେ, ତେବେ ରାମାୟଣର ସେହି ଜନକପୁରୀର ସୀତାରାମଙ୍କ ବିବାହ ପରେ ପ୍ରଭୁ ରାମଚନ୍ଦ୍ରଙ୍କର ଭୋଜନର ଦୃଶ୍ୟ ସାମ୍ନାକୁ ଚାଲିଆସେ। ନମସ୍କାର ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ କଥା ଚ୍ୟାନେଲର ଏହି ଏପିସୋଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କର ବିବାହ ମାତା ସୀତାଙ୍କ ସହିତ ସରିବା ପରେ ପ୍ରଭୁ ନିଜର ଭ୍ରାତାମାନଙ୍କ ସହ ଭୋଜନ କରି ବସିଥାନ୍ତି। ସେଠାରେ ମିଥିଳା ନଗରର ସମସ୍ତ ନାରୀମାନେ ଥାନ୍ତି ଏବଂ ମିଠା ମିଠା ଗାଳି ସବୁ ପ୍ରଭୁ ରାମଚନ୍ଦ୍ର ଏବଂ ଅଯୋଧ୍ୟାବାସୀଙ୍କୁ ଦେଉଥାନ୍ତି। କିନ୍ତୁ ପ୍ରଭୁ କିଛି ନ କହି ମନ୍ଦ ମନ୍ଦ ହସି ନିଜ ଭୋଜନକୁ ମନ ଭରି ଭୋଜନ କରୁଥାନ୍ତି। କିନ୍ତୁ ଲକ୍ଷ୍ମଣ ତ ନିଜେ ଶେଷନାଗଙ୍କର ଅବତାର ନା, ତେଣୁ ତାଙ୍କୁ କ୍ରୋଧ ଆସିଗଲା। ଲକ୍ଷ୍ମଣ ସିଧା ଠିଆ ହୋଇଗଲେ ଏବଂ ଧନୁଷ ବାଣ ଉଠେଇ କହିବାକୁ ଲାଗିଲେ, ଆମେ କ'ଣ ଏଠାକୁ ବିବାହ କରିବାକୁ ଆସିଛେ ନା ଗାଳି ଖାଇବାକୁ ଆସିଛେ? କିନ୍ତୁ ରାମଚନ୍ଦ୍ର କହିଲେ, ଦେଖ ଭାଇ, ତୁମେ ଜଲ୍ଦି କ୍ରୋଧିତ ହୋଇଯାଉଛ। ମୁଁ ମୋର ନିଜର ମର୍ଯ୍ୟାଦାର ସହିତ ତୁମକୁ ଏପରି ଜୀବନର ମହତ୍ଵ କଥା କହିବାକୁ ଯାଉଛି, ଯେଉଁ ସିଦ୍ଧାନ୍ତ କି ତୁମର ଜୀବନ ସାରା କାମରେ ଆସିବ। ଲକ୍ଷ୍ମଣ ହାତ ଯୋଡ଼ି କହିଲେ, ତେବେ ଭ୍ରାତା, ଆପଣ ତ ଜ୍ୟେଷ୍ଠ, କୁହନ୍ତୁ। ପ୍ରଭୁ ରାମଚନ୍ଦ୍ର କହିଲେ, ଆମେ ଏଠାକୁ ସମ୍ବନ୍ଧ ଯୋଡ଼ିବାକୁ ଆସିଛେ ନା ସମ୍ବନ୍ଧ ଭାଙ୍ଗିବାକୁ ଆସିଛେ? ଲକ୍ଷ୍ମଣ କହି ଉଠିଲେ, ସମ୍ବନ୍ଧ ଯୋଡ଼ିବାକୁ ଆସିଛେ। ଏବେ ତ ବିବାହ ଗଣ୍ଠି ବି ପଡ଼ିଛି। ଏଇ ଗଣ୍ଠି ସମ୍ବନ୍ଧ ଯୋଡ଼ିବାର ଚିହ୍ନ। ରାମଚନ୍ଦ୍ର କହିବାକୁ ଲାଗିଲେ, ଜୀବନରେ ଗୋଟେ କଥା ମନେ ରଖିବ ଲକ୍ଷ୍ମଣ, ଯଦି ସମ୍ବନ୍ଧ ଯୋଡ଼ିବାକୁ ଚାହୁଁଛ ଏବଂ ଯୋଡ଼ି ହୋଇ ରହିବାକୁ ଚାହୁଁଛ, ତେବେ ଗାଳି ସହିବାର ଶକ୍ତି ବି ଯୋଗାଡ଼ କରିନିଅ। ଯେଉଁଠାରେ ସହନଶୀଳତା ନଥାଏ, ସେହି ପରିବାର ଭାଙ୍ଗି ଯାଇଥାଏ। ପରିବାରର ଜଣେ ବି ବ୍ୟକ୍ତି ଯଦି ଏମିତି ହୁଅନ୍ତି, ଯଦି କେହି ଗାଳି ଦେଇ ଚାଲିଗଲା କିମ୍ବା କିଏ କ୍ରୋଧର ସହିତ କିଛି କହିଦେଇ କିଛି ଚାଲିଗଲା, ପୁଅ କିଛି କହିଦେଲା, ଝିଅ କିଛି କହିଦେଲା କିମ୍ବା କେହି ବି କ୍ରୋଧର ସହିତ କିଛି ବି କହିଦେଇ ଚାଲିଗଲା, ତେବେ ଏକାନ୍ତରେ ବସି ସେହି କଥାରୁ ସମାଧାନ ବାହାର କରିପାରିବ ଯେଉଁ ବ୍ୟକ୍ତି, ସେହି ପରିବାର କେବେ ବି ଭାଙ୍ଗି ନଥାଏ। ଲକ୍ଷ୍ମଣ, ସେହି ପରିବାର କେବେ ବି ଭାଙ୍ଗି ନଥାଏ। ତେଣୁ ଦର୍ଶକ ବନ୍ଧୁ, ସମ୍ବନ୍ଧକୁ ଦୀର୍ଘସ୍ଥାୟୀ କରିବାକୁ ହେଲେ ଗାଳି ସହିବାର ଅଭ୍ୟାସ ତ କରିବା ନିହାତି ଜରୁରୀ। ଏହା ମୁଁ କହୁନାହିଁ, ଭଗବାନ ରାମଚନ୍ଦ୍ର କହୁଛନ୍ତି ଯେ ଗାଳି ସହିଯାଆନ୍ତି ସେ ପରିବାରର କେବେ ବି ଭାଙ୍ଗେନି। ଲକ୍ଷ୍ମଣ ଏକଥା ଶୁଣି ଶାନ୍ତ ହୋଇ ବସିଗଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଆଧ୍ୟାତ୍ମିକ କଥା ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଏଇଭଳି ରୋଚକ ପୌରାଣିକ କଥା, ଆଧ୍ୟାତ୍ମିକ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ରହିଲୁ। ହରି ଓମ୍ ତତ୍ସତ୍।